ଆଜ୍ଞା ନମସ୍କାର। Welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 297। ସଫଳତାର ମଜା ସେତେବେଳେ ଆସିଥାଏ, ଯେତେବେଳେ ଅନ୍ୟ ସମସ୍ତେ ତୁମ ହାର ଦେଖିବାକୁ ଅପେକ୍ଷା କରିଥାନ୍ତି ଆଉ ଆପଣ ସଫଳ ହୋଇ ସେ ବାଜିକୁ ପୁରା ପଲଟାଇ ଦେଇଥାନ୍ତି। ହଁ, ସଫଳତାର ମଜା ସେତେବେଳେ ଆସିଥାଏ, ଯେତେବେଳେ ଅନ୍ୟ ସମସ୍ତେ ତୁମ ହାର ଦେଖିବାକୁ ଅପେକ୍ଷା କରିଥାନ୍ତି ଆଉ ଆପଣ ସଫଳ ହୋଇ ସେ ବାଜିକୁ ପୁରା ପଲଟାଇ ଦେଇଥାନ୍ତି। ବେଳେବେଳେ ସମୟ ଅନୁସାରେ ସବୁକିଛି ଠିକ୍ ହୁଏନି, ବରଂ ସବୁକିଛି ଶେଷ ହୋଇଯାଇଥାଏ। ତେଣୁ କିଛି ଜିନିଷ ସମୟ ଉପରେ ଛାଡ଼ନ୍ତୁ ନାହିଁ, ବରଂ ତାର ସମାଧାନ ବାହାର କରନ୍ତୁ। ହଁ, ବେଳେବେଳେ ସମୟ ଅନୁସାରେ ସବୁକିଛି ଠିକ୍ ହୁଏନି, ବରଂ ସବୁକିଛି ଶେଷ ହୋଇଯାଇଥାଏ। ତେଣୁ କିଛି ଜିନିଷ ସମୟ ଉପରେ ଛାଡ଼ନ୍ତୁ ନାହିଁ, ବରଂ ତାର ସମାଧାନ ବାହାର କରନ୍ତୁ। ଅସୁବିଧା ଆସିବା ଜୀବନ ଚଲାପଥର ଏକ ଅଂଶ ଅଟେ, କିନ୍ତୁ ସେହି ଅସୁବିଧାକୁ ହସି ହସି ସାମ୍ନା କରିବା ଜୀବନର କଳା ଅଟେ। ହଁ, ଅସୁବିଧା ଆସିବା ଜୀବନର ଚଲାପଥର ଏକ ଅଂଶ ଅଟେ, କିନ୍ତୁ ସେହି ଅସୁବିଧାକୁ ହସି ହସି ସାମ୍ନା କରିବା ଜୀବନର କଳା ଅଟେ। ସମୟ ସହ ତାଳ ମିଳେଇ ଚାଲିବା ହୁଏତ କଷ୍ଟକର କାମ, କିନ୍ତୁ ଏହି ରାସ୍ତାରେ ହିଁ ଆମକୁ ସଫଳତା ମିଳିଥାଏ। ହଁ, ସମୟ ସହ ତାଳ ମିଳେଇ ଚାଲିବା ହୁଏତ କଷ୍ଟକର କାମ, କିନ୍ତୁ ଏହି ରାସ୍ତାରେ ହିଁ ଆମକୁ ସଫଳତା ମିଳିଥାଏ। ଜୀବନର ଚଲାପଥ ସବୁଦିନ ଏକା ଭଳି ଯାଇନଥାଏ। କେବେ ଖରା, କେବେ ଛାଇ ତ କେବେ ବର୍ଷା ଆସିଥାଏ। ତେଣୁ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖନ୍ତୁ ଓ ଏକ ଉଚିତ ସମୟକୁ ଅପେକ୍ଷା କରନ୍ତୁ। ହଁ, ଜୀବନର ଚଲାପଥ ସବୁଦିନ ଏକା ଭଳି ଯାଇନଥାଏ। କେବେ ଖରା, କେବେ ଛାଇ ତ କେବେ ବର୍ଷା ଆସିଥାଏ। ତେଣୁ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖନ୍ତୁ ଓ ଏକ ଉଚିତ ସମୟକୁ ଅପେକ୍ଷା କରନ୍ତୁ। ଭାଗ୍ୟକୁ ସବୁବେଳେ ଦୋଷ ଦିଅନ୍ତୁ ନାହିଁ, କାରଣ ବେଳେବେଳେ ଆମେ କର୍ମ ନ କରି ଭାଗ୍ୟକୁ ଆଦରି ବସିଥାଉ। ହଁ, ଭାଗ୍ୟକୁ ସବୁବେଳେ ଦୋଷ ଦିଅନ୍ତୁ ନାହିଁ, କାରଣ ବେଳେବେଳେ ଆମେ କର୍ମ ନ କରି ଭାଗ୍ୟକୁ ଆଦରି ବସିଥାଉ। କେବେ ହାର ମାନନ୍ତୁ ନାହିଁ, କାରଣ କିଏ ଜାଣେ, ଆପଣ ଜିତ୍ ହୁଏତ କେବଳ ଆଉ ଗୋଟିଏ ଥର ଚେଷ୍ଟାକୁ ଅପେକ୍ଷା କରିଥିବ। ହଁ, କେବେ ହାର ମାନନ୍ତୁ ନାହିଁ, କାରଣ କିଏ ଜାଣେ, ଆପଣଙ୍କ ଜିତ୍ ହୁଏତ କେବଳ ଆଉ ଗୋଟିଏ ଥର ଚେଷ୍ଟାକୁ ଅପେକ୍ଷା କରିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.